देखे सांग दी जन बर्तमान आसिक पहुंच जाती आम बंटी बाबू पूरा गाड़ी उपर बसी पड़ी आप देखिपे पूरा बुलेट चल पानी हाथ दियो।
ଦୀପ ବୁଡ଼େଇ ଦିଅ, ଦୀପ ଟିକେ ବୁଡ଼େଇ ଦିଅ, ନଡ଼ିଆଟା ନଡ଼ିଆ ଟିକେ ଚାହିଁବ ଦେଖ ଏଠି ପାଣି ବୁଡ଼ାଅ ଆଙ୍ଗୁଲି ୀଣୀ ସୋରି ପାଣି ଦିଅ ବୁଡ଼ି ଦିଅ ସରିଲା ତ ଦି ଜଣ ଘର ଦିଲେ ଇଏ ତମ ପାଖେ ବାଜିବ ଆମ ରେଡି ରେଡି ଭିଡିଓ କରୁଛି ୟୁଟ୍ୟୁବରେ ଛାଡି ଗାଡ଼ିଟି ୟୁଟ୍ୟୁବରେ ବାହାରିବ ଏ ବସ ଭାଇ ଏ ଲାଇଟ୍ କୁଆଡ଼େ ଗଲା କିରେ ଲାଇଟ୍ ଆସିଲା ପାଟିରୁ ଆରେ ବସୁନ ହଉ ଭାଇ ମୁଁ ଡାଇରେକ୍ଟ ୟୁଟ୍ୟୁବରେ ଛାଡ଼ିବି ଓମ୍ ପ୍ରୀତି ପୂର୍ଣ୍ଣିମା ଲାଇଭ୍ ଏକ୍ସପ୍ରେସ୍ ନା କାଇ ବସ ନା କାଇ ଟିକେ ବସୁଲ ବସ ତାପରେ ଝିଅ ପାଉ ନା ପିଉନ ଠିକ ଅଛି ଠିକ ଅଛି ହଁ ଆଗ ଫଟୋ ଉଠୁଛି ନା କଣ ଭାଇ କହୁନ ମୁଁ ଟିକେ ଉପରକୁ କରିବାକୁ ମାଇଁ ହେବେ ମାଇଁ ହେବେ ମୁଣ୍ଡିଆ ମାର ମୁଣ୍ଡିଆ ମାରିଦିଅ ଆଗୁଆ ଆଗୁଆ ମୁଣ୍ଡିଆ ମାର ଆଖି ଡୋଳା ଦେଖାହଉନି ଆଉ ଟିକେ ଇଏ କର ଦାଦା ମୁଁ କେମିତି
ଆଗରେ ବସିଲା ଫୋନ ରେ ମୁଁ ଉଠିବି ଟାଇମ ମୁଣ୍ଡଟା ଦେଖନ୍ତି ଅନନ ଉପରକୁ ଘଟି ଉପରୁ ଅନନ ଇଆଡେ କଣ ଘଣ୍ଟି ବେଟା ଓମ୍ ଏତେ ବିଟି ହେଲା ବିଡ଼ି ବୋଲେ ଆଖି ଆସୁନି ମାଗୁଛନ୍ତି ସରିନି ଲାଇଟ୍ ଅନ୍ କର ନା ଆଉ ଥରେ ଆଉ ଥରେ ସରିନି ଆଜି ଆଜ୍ଞା ଭାଉଜଙ୍କର ଆଉ ଲାଗିବ ବୋଧେ ଦିଅ ସାରୁନୁ ଆକୁ ନହେଲେ କ୍ଷୀରି ନାହିଁ ସାରୁନ ମୁଁ କାହା ଗାଁ ଲୋକ ନୁହଁ ମୁଁ ସମସ୍ତଙ୍କ ଆଡୁ ଆଉ କଣ ନହେଲେ ବାନ୍ଧିକିରି ନବ ସାରିବୁ ନା ତୋର ବାନ୍ଧିକିରି ନବୁ କ୍ଷୀରି ଲାଗି ତମର ଆଉ କଣ ଆରେ ମାମିନା ବାପା ପୁରା ସୁନା ପିଲା ହେଇଯାଇଛନ୍ତି ସବୁ ଖଲି ପୁରା ଚାଟି ଦେଇଛନ୍ତି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର କଣ ଓମ୍ ପ୍ରୀତି ପୂର୍ଣ୍ଣିମା ଲାଇଫ୍ ଏକ୍ସପ୍ରେସ କ୍ଷୀରି ଲାଗିବ ଜଲ୍ଦି ଖାଲି କର